ଚାକିରିର ଶେଷ ଦିନରେ କରୋନା ଲଢ଼େଇରେ ସାମିଲ ହୋଇ ରଚିଲେ ଇତିହାସ। ପୋଲିସ ବିଭାଗର ଆସନ୍ତା ପିଢ଼ି ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଦର୍ଘା ବଜାର ଥାନାର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଧ୍ରୁବ ସାମନ୍ତରାୟ। ପୋଲିସ ବିଭାଗର ନିୟମ ଅନୁଯାୟୀ ପ୍ରତ୍ୟେକ କର୍ମଚାରୀଙ୍କ ଅବସର ସମୟସୀମାର 3 ମାସ ପୂର୍ବରୁ ତାଙ୍କୁ ବିଶ୍ରାମ ଦିଆଯାଏ, କାହିଁକିନା ଅବସର ପୂର୍ବରୁ ତାଙ୍କର ସରକାରୀ କାଗଜପତ୍ର ସଜାଡ଼ିବା ପାଇଁ ରିଜର୍ଭ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଥାଏ। ଜୀବନବ୍ୟାପୀ ନିଜର କର୍ତ୍ତବ୍ୟକୁ ତୁଲାଇବାରେ ବ୍ୟସ୍ତ ଥିବାବେଳେ ଟିକେ ଆଶ୍ୱସ୍ତି ପାଇଁ ତଥା ବିଭାଗୀୟ କାଗଜପତ୍ର କାମ ସାରିଦେବା ପାଇଁ ଏହି 3 ମାସର ସଦୁପଯୋଗ କରିଥାନ୍ତି। ହେଲେ ଦର୍ଘା ବଜାର ଥାନାରେ 2014-2020 ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପନ୍ନ କରିଥିବା ସବ୍ ଇନ୍ସପେକ୍ଟର ଧ୍ରୁବ ସାମନ୍ତରାୟ ଏହି ନିୟମ ବ୍ୟତିକ୍ରମ କରି ସମସ୍ତ ପୋଲିସ କର୍ମଚାରୀଙ୍କ ପାଇଁ ସୃଷ୍ଟି କରିଛନ୍ତି ଏକ ଉଦାହରଣ। ସାରା ଦେଶ ଏବେ କରୋନା ସହିତ ତାର ଲଢ଼େଇ ଜାରି ରଖିଛି, ହେଲେ ପୋଲିସ କର୍ମଚାରୀ ତାର ଦାୟିତ୍ୱକୁ ଠିକ୍ ଭାବେ ବୁଝି ଅବସର ଶେଷ ଦିନରେ ସବୁଦିନ ପରି ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ସାଧାରଣତଃ ପୋଲିସ କର୍ମଚାରୀମାନେ ସାଧାରଣ ଲୋକ ହିସାବରେ ଅବସର ନେଉଥିବା ବେଳେ ସବ୍ ଇନ୍ସପେକ୍ଟର ଧ୍ରୁବ କରୋନା ଯୋଦ୍ଧା ଭାବେ ଅବସର ନେଉଥିବା ବେଳେ ସେ ବହୁ ଗର୍ବ ଅନୁଭବ କରିଛନ୍ତି। ମୋର ସାଙ୍ଗରେ ସବୁ ରିଟାୟାର୍ଡ 8-10 ଜଣ ଆହୁରି ବି କରିବେ, ସେମାନେ 2 ମାସ ପୂର୍ବରୁ ଘରେ ବସିଛନ୍ତି ଆରାମ କରୁଛନ୍ତି, କିନ୍ତୁ ମୁଁ ସେ ସୁବିଧା ନେଇନି। ମୁଁ ଏଇ ଦର୍ଘା ଥାନା ରହିକି ଲୋକମାନଙ୍କ ସେବା କରୁଛି। ଏ କରୋନା ଇଏରେ ଲୋକମାନଙ୍କ ପାଖକୁ ଖାଇବା ନେବା, ଆଉ ଲୋକମାନେ କେମିତି ମୁହଁରେ ମାସ୍କ ବାନ୍ଧିବେ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏଗୁଡ଼ା ସବୁ ବି ମୁଁ ସବୁ ଲୋକମାନଙ୍କୁ ବୁଝା ଇଏ କରେ। ଯେ ମୋର ଲାଷ୍ଟ ଦିନ ଯେଉଁଗୁଡ଼ାକି ମୁଁ ଛୁଟି ନ ନେଇ ଅବସର ସମୟ ପର୍ଯ୍ୟନ୍ତ ବି ମୁଁ ଲୋକମାନଙ୍କ ସେବାରେ ଅଛି। ଆମେ ବହୁତ ଗର୍ବ କରୁଛୁ ଆମର ଧ୍ରୁବଚରଣ ସାମନ୍ତରାୟ, ଯିଏକି ଏ ସେ ଭାବେ 2014ରୁ ଆଜି ପର୍ଯ୍ୟନ୍ତ କାମ କରି ଆସୁଥିଲେ। ସେ ଖୁବ୍ ସୁନ୍ଦର ଭାବରେ ଆମର ଯେତେ ପ୍ରକାର ଡ୍ୟୁଟି ସବୁ ଆମେ ଦେଉ ସେ ଠିକ୍ ଭାବରେ ତୁଲାନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଜଣେ ଭଦ୍ର ବ୍ୟକ୍ତି, ତାଙ୍କର କୌଣସି ଖଚମିଚ ସେଭଳି ବ୍ୟବହାର ନାହିଁ, ଯେକୌଣସି କାମ ଦେଲେ ସେ ଠିକ୍ ସୁଚାରୁ ଭାବେ କାମ ସମ୍ପୂର୍ଣ୍ଣ କରନ୍ତି। ଏହି କରୋନା ଯୋଦ୍ଧାଙ୍କର କର୍ତ୍ତବ୍ୟ ନିଷ୍ଠା ଓ ଭଲ ପାଇବାକୁ ଭୂୟସୀ ପ୍ରଶଂସା କରିଛନ୍ତି କଟକ ଡିସିପି। କେବଳ ଥାନାରେ ନୁହେଁ, ପରିବାରଠାରୁ ଆରମ୍ଭ କରି ପ୍ରିୟଜନ ଏବଂ ସାହି ପଡ଼ିଶାରେ ଜଣେ ଦରଦୀ ଓ ସମସ୍ତଙ୍କୁ ଭଲ ପାଉଥିବା ମଣିଷ ହିସାବରେ ବେଶ୍ ପରିଚିତ। ଆମର ଗୋଟେ ଧ୍ରୁବଚରଣ ସାମନ୍ତରାୟ ଆମର ଦର୍ଘା ବଜାର ଥାନାରେ ଥିଲେ, ସେ ଆଜି ତାଙ୍କ ରିଟାୟାରମେଣ୍ଟ। ନର୍ମାଲରେ ଆମେ କ'ଣ ନିୟମ କରିଛୁ କି ବିଭିନ୍ନ ଯେଉଁ ଅଫିସର ୟା କନଷ୍ଟେବଲ ମାନେ ଯେଉଁ ରିଟାୟାରମେଣ୍ଟ ପଳେଇ ଆସୁଛନ୍ତି, ତାଙ୍କୁ ଆମେ ଲଗଭଗ 3 ମାସ ଆଗରୁ ରିଜର୍ଭରେ ଆଣିକି ରଖିଦେଉଛୁ। କିନ୍ତୁ ସେ ତାଙ୍କୁ ଯେଉଁ ଟାଇମ୍ରେ ଆମର ରିଜର୍ଭ ତରଫରୁ ମେସେଜ ଗଲା କି ଆପଣ ଆସିକି ରିଜର୍ଭରେ ଜଏନ୍ କରନ୍ତୁ, ସେ ମନା କଲେ କି ନାଇଁ ଏବେ ମୁଁ ଡ୍ୟୁଟି କରିବି ଆଉ ମୋର ଚାକିରି ଯେଉଁଦିନ ଲାଷ୍ଟ ଦିନ ପର୍ଯ୍ୟନ୍ତ ମୁଁ ଡ୍ୟୁଟି କରିବି, ରିଜର୍ଭରେ ଯାଇକି ବସିବି ନାହିଁ। ଆଉ ଆଜି ଯେଉଁଦିନ ତାଙ୍କର ଲାଷ୍ଟ ଡେଟ୍ ଅଛି ସେ ଦିନ ବି କହୁଛନ୍ତି କି ମୁଁ ରାତି 11 ବଜେ ଆଗରୁ ମୁଁ ସର୍ଟିଫିକେଟ୍ ନେବି ନାହିଁ, 11 ବଜେ ପର୍ଯ୍ୟନ୍ତ ଡ୍ୟୁଟି କରିବି, ତାପରେ ସର୍ଟିଫିକେଟ୍ ନେଇକି ମୁଁ ଯିବି। କେମିତି ଲାଗୁଛି ଆଜି ଯେତେବେଳେ ସାର୍ ଏମିତି ରିଟାୟାରମେଣ୍ଟ କରୁଛନ୍ତି ଏବଂ ଗୋଟେ ଗର୍ବର କଥା ସମସ୍ତଙ୍କ ପାଇଁ? ମୁଁ ବହୁତ ଖୁସି ଆଜ୍ଞା, ମୋ ସ୍ୱାମୀ ପୁରା ବହୁତ ବହୁତ ଭଲ, ବହୁତ ଇଏ ଲାଷ୍ଟ ପର୍ଯ୍ୟନ୍ତ ସେ ଡ୍ୟୁଟି କରିଛନ୍ତି, ମୁଁ ବି ବହୁତ ଖୁସି, ମୁଁ ବହୁତ ଗର୍ବିତ, ସିଏ ବି ବହୁତ ସିନ୍ସିୟର ଡ୍ୟୁଟି, ଘର ଯେତିକି ଦେଖନ୍ତି ତାଙ୍କର ଡ୍ୟୁଟି ବହୁତ। କେଉଁଠି ପୋଲିସ କର୍ମଚାରୀମାନେ ନିଜ ବର୍ଦ୍ଦିର ଅପବ୍ୟବହାର କରି ଦଣ୍ଡିତ ହେଉଥିବା ବେଳେ ଧ୍ରୁବ ସାମନ୍ତରାୟଙ୍କ ଭଳି ଜଣେ ସଚ୍ଚୋଟ କର୍ମଚାରୀ ପୋଲିସ ବିଭାଗର ଟେକ ରଖୁଛନ୍ତି। କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।